ବାଡ଼ିରୁ ଆଜି ଶାଗ ତୋଳା ଚାଲିଛି। ନେମାଳ ହାଟ ଆଜି ଆଜି ବୁଧବାର ନେମାଳ ହାଟ। ଆଗ ଉପଡ଼ା ହେଉଛି ନେମାଳ ହାଟକୁ ଯିବ। ପାଳଙ୍ଗ, ମୂଳା, କୋଶିଳା ଆଉ ଏମିତି ସବୁ ଯିବ ହାଟକୁ। ମା ସେଠି ମୂଳା ଉପାଡୁଛନ୍ତି। ଗୋଟେ ଗୋଟେ ଉପୁଡ଼େନି ମା ତାକୁ ଭାଙ୍ଗି ଦଉଛନ୍ତି। ଆଉ ସବୁ ଲାଗିଛି, ସବୁ ହେଇନି ନା। ଝୁଡ଼ଙ୍ଗ ଆଉ କଲରା ହେଲାଣି କ'ଣ? ହଁ, କଲରା ଫଳିଗଲାଣି। କଲରା ଫଳିଲାଣି ଆଉ ହେବ ଆଉ ବିକ୍ରି ଆଉ। କଲରା ଭଲ ହେଇଛି, ଔଷଧ ପଡ଼ୁଛି। ହେଗୁରା ସବୁ ଶାଗ ପଡ଼ିଛି ନା କ'ଣ? ହଁ, କୋଶିଳା ଶାଗ ପଡ଼ୁଛି, ପାଳଙ୍ଗ ପଡ଼ୁଛି, ଧନିଆ ପଡ଼ୁଛି। ମା ତାଙ୍କର ଉପାଡୁଛନ୍ତି ମୂଳା ଆଉ। ଏତିକି ଉପାଡ଼ିକି ଦିହ କ'ଣ ହେଇଗଲାଣି। ସାଇକେଲ ସବୁ ନଦୀକି ନେବି ଆଉ।